ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଖଟା ମିଠା ଆମ୍ବ ଆଚାର ରେସିପି ସେୟାର କରିବି, ଯାହାକି ଇନଷ୍ଟାଣ୍ଟ ବନିକି ତିଆରି ହୋଇଯାଇଥାଏ। ଏହାକୁ ଆପଣମାନେ ଗୋଟେ ବର୍ଷ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ମୁଁ ଏଠାରେ 3 କେଜି ଆମ୍ବର ଆଚାର ବନେଇକି ତିଆରି କରୁଛି। ଆପଣ ଯଦି କମ୍ ମାତ୍ରାରେ ତିଆରି କରିବେ, ଆହୁରି ଜଲ୍ଦି, ମାତ୍ର 10 ମିନିଟ୍ରେ ବନିକି ତିଆରି ହୋଇଯାଇଥାଏ ଏ ଆଚାର। ମୁଁ ଏଠାରେ ଆମ୍ବକୁ ଭଲ ଭାବରେ ଧୋଇକି ଏଭଳି ଭାବରେ କ୍ୟୁବ୍ସରେ କଟ୍ କରିନେଲି। ମୁଁ ଏଠି ଗୋଟେ ବଡ଼ ଜାଗାରେ ଦେଲି ସୋରିଷ ତେଲ। ମୁଁ ଏଠାରେ ଗୋଟେ କପ୍ ସୋରିଷ ତେଲର ବ୍ୟବହାର କରିଛି। ସୋରିଷ ତେଲ ଭଲ କରି ଗରମ ହେଇଗଲେ ସେଥିରେ ଦେବା ପଞ୍ଚ ଫୁଟଣ, ରସୁଣ ଆଉ ଭୃସଙ୍ଗ ପତ୍ର। ଆପଣ ଯଦି ରସୁଣ ଖାଉଛନ୍ତି ତାହେଲେ ଦେବେ, ନାହିଁ ତ ସ୍କିପ୍ ବି କରିପାରିବେ। ଏଠାରେ ସବୁଯାକ ଜିନିଷକୁ ଭଲ କରି ଭାଜି ନେବା। ଏଠାରେ ଧ୍ୟାନ ଦେବେ, ଆମର ଯେଉଁ ଭୃସଙ୍ଗ ପତ୍ର ୟୁଜ୍ କରିଛୁ, ତାକୁ ପୁରା କ୍ରିସ୍ପି କରିକି ଭାଜି ନେବା। ନାହିଁ ତ ଭୃସଙ୍ଗ ପତ୍ରର ଯଦି ମଏଶ୍ଚର ରହିଯିବ, ଆଚାର ଆମର ଖରାପ ହେଇଯାଇଥାଏ। ଭୃସଙ୍ଗ ପତ୍ର ଆଉ ରସୁଣ ଭଲ କରି ଭାଜି ହେଇଗଲା ପରେ ଏଠାରେ ମୁଁ ଆମ୍ବକୁ ଆଡ଼୍ କରିଦେଲି। ଆମ୍ବକୁ ଏଠାରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଭାଜି ନେବା। ଦେଖିପାରୁଥିବେ, ହାଲକା କଲର୍ ଚେଞ୍ଜ ହେଇଗଲାଣି। ପରେ ଏଠାରେ ଦେବା ଗୁଡ଼। ମୁଁ 3 କେଜି ଆମ୍ବରେ ଆମ୍ବ ଆଚାର ବନେଇକି ତିଆରି କରୁଛି। ସେଇ ହିସାବରେ ମୁଁ ଏଠାରେ 1 କେଜିରୁ ଟିକେ କମ୍ ଗୁଡ଼ର ବ୍ୟବହାର କରିଛି। ମୁଁ ଏଠାରେ ଟିକେ ହାଲକା ଖଟା ମିଠା ଆଚାର ବନେଇକି ତିଆରି କରୁଛି। ଯଦି ଆପଣଙ୍କୁ ମିଠା ଆଚାର ପସନ୍ଦ, ଏଠାରେ ଗୁଡ଼ର କ୍ୱାଣ୍ଟିଟି ଟିକେ ଅଧିକ କରିପାରିବେ। ସବୁଯାକ ଜିନିଷକୁ ଭଲ କରି ମିଶାଇକି ଏଠାରେ ମୁଁ ଦେଇଦେଲି ଦେଢ଼ ଚାମଚ ଲୁଣ। ଲୁଣକୁ ବି ଗୋଟେ ଥର ଭଲ କରି ମିଶାଇ ନେବା। ଏବେ ମୁଁ ଏଠାରେ ଫ୍ଲେମ୍କୁ ହାଇରେ ରଖିଛି। ମଝି ମଝିରେ ଏଠାରେ ଆମ୍ବକୁ ଏଭଳି ଭାବରେ ମିଶାଉଥିବା। 4-5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଗୁଡ଼ ଭଲ କରି ମେଲ୍ଟ ହେଇଗଲାଣି ଆଉ କେତେ ସାରା ପାଣି ରିଲିଜ୍ ହେଇଗଲାଣି। ଏବେ ଏଠାରେ ଫ୍ଲେମ୍କୁ ମିଡ଼ିୟମରେ କରିଦେବା ଆଉ ମଝି ମଝିରେ ଏହାକୁ ଏଭଳି ଭାବରେ ଘାଣ୍ଟୁଥିବା ଆଉ ଆମ୍ବକୁ ସଫ୍ଟ କରିନେବା, ମାନେ ଆମ୍ବକୁ ଭଲ କରି ଏଠାରେ ସିଝେଇ ନେବା। ଆମ୍ବ ଯେତେବେଳେ 70% ପର୍ଯ୍ୟନ୍ତ ସିଝିଯିବ, ସେଥିରେ ଦେବା କିଛି ମସଲା। ମୁଁ ଏଠାରେ ଆଡ଼୍ କରିଛି ଗୋଟେ ଚାମଚ ସୋରିଷ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ। ସବୁଯାକ ଜିନିଷକୁ ଭଲ କରି ମିଶାଇ ନେବା। ମୁଁ ଏଠାରେ ଗୋଟେ ଆମ୍ବ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ, ଆମ୍ବ ପୁରା ସଫ୍ଟ ହେଇଗଲାଣି। ଏବେ ଆମେ ଏଠାରେ ଫ୍ଲେମ୍କୁ ପୁରା ହାଇରେ କରିଦେବା ଓ ଯେଉଁ ଏଠାରେ ଆପଣମାନେ ଗୁଡ଼ର ପାଣି ଦେଖୁଛନ୍ତି, ଗୁଡ଼ ପାଣିକୁ ପୁରା ଶୁଖେଇ ନେବା। ହାଇ ଫ୍ଲେମ୍ରେ 4-5 ମିନିଟ୍ ଏହାକୁ ଫୁଟେଇ ନେଲା ପରେ ଗୁଡ଼ର ପାଣି ପୁରା ଭଲ କରି ଶୁଖିଗଲାଣି। ଏଭଳି ଭାବରେ ହାତରେ ଚେକ୍ କରିନେବେ। ଦେଖିପାରୁଥିବେ, ଆପଣଙ୍କୁ ପୁରା ଶିରା ପରିକା ଲାଗୁଥିବ। ତ ଏଠାରେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆପଣଙ୍କୁ ଲାଗୁଥିବ ଆଚାର ପୁରା ଗିଲା ଗିଲା, ମାନେ ଝୋଳ ଅଛି। ଯେତେବେଳେ ଆଚାର ପୁରା ଥଣ୍ଡା ହେଇଯିବ, ଏହା ପୁରା ଡ୍ରାଏ ହେଇଯାଇଥାଏ। ସେଥିପାଇଁ ଏଇ ଷ୍ଟେଜ୍ରେ ହିଁ ଆଚାରକୁ ବନ୍ଦ କରିନେବେ। ମୁଁ ଘଣ୍ଟେ ପାଇଁ ଆଚାରକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଆଚାରକୁ କେବେ ପୁରା କଭର୍ କରିବେନି। ଏଭଳି ଭାବରେ ଜାଲି ବାଲା ବର୍ତ୍ତନରେ ହିଁ କଭର୍ କରିକି ଥଣ୍ଡା କରିବେ। ଆଚାରକୁ ପୁରା ଥଣ୍ଡା କରି ହିଁ ଏହାକୁ ଆମେ କଣ୍ଟେନରରେ ଫୁଲ୍ କରିବା। ଯେତେବେଳେ ବି ଆପଣ ଆଚାରକୁ ଷ୍ଟୋର୍ କରିବେ, ସବୁବେଳେ କାଚ କଣ୍ଟେନରରେ ହିଁ ଆଚାରକୁ ଷ୍ଟୋର୍ କରିବେ। ଦେଖିପାରୁଥିବେ, କେତେ ସହଜରେ ଆମର ଆଚାର ତିଆରି ହେଇଗଲା। ଏହି ଆଚାରକୁ କାଚ କଣ୍ଟେନରରେ ଷ୍ଟୋର୍ କରିକି ବର୍ଷେ ଯାଏ ଆମେ ଫ୍ରିଜରେ ରଖିକି ୟୁଜ୍ କରିପାରିବା। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ।